କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହୋଇଥାଏ ଓ ଆମେ ଏହି ଡକୁମେଣ୍ଟ ଗୁଡ଼ିକୁ ଆଗରୁ ଠିକ୍ କରିନେବା, କାରଣ ସୁଭଦ୍ରା ଯୋଜନା ଆପ୍ଲାଏ ହେବା ପରେ ପରେ ତୁମେମାନେ ଏହି ଡକୁମେଣ୍ଟ ଯଦି ସଜାଡ଼, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ତୁମେମାନେ ଏବେଠୁ ଏହି ଡକୁମେଣ୍ଟ ଗୁଡ଼ିକ ସଜାଡ଼ି ନେବ। ଏହି ଡକୁମେଣ୍ଟ ଗୁଡ଼ିକ ସଜାଡ଼ି ନେଇ ପାରିବ। ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ, ଆଧାର ଆଡ୍ରେସ୍ ପ୍ରୁଫ୍ ଓ mobile number, passport size photo, income certificate, ration card. ତୁମ ପାଖରେ ରାସନ କାର୍ଡ଼ ଥିବ, ପାସପୋର୍ଟ ସାଇଜ୍ ଫଟୋ ଥିବ, ବ୍ୟାଙ୍କ ଆକାଉଣ୍ଟ ଥିବ ଓ ଆଧାର କାର୍ଡ଼ ଥିବ, ଇନକମ୍ ସାର୍ଟିଫିକେଟ୍ ବାହାର କରିଦେବ ଓ ଏହି ଯୋଜନାକୁ, ଏହି ଯୋଜନାରେ ଲାଭବାନ ହେବେ ସମସ୍ତ ଓଡ଼ିଶାର ସିଟିଜନ୍ ମାନେ। ଓଡ଼ିଶାର ଯେଉଁ ଲୋକମାନେ, ଓଡ଼ିଶାର ସିଟିଜନସିପ୍ ଯେଉଁ ଲୋକମାନଙ୍କ ପାଖରେ ଅଛି, ସେଇମାନେ ଏହି ଯୋଜନା ଉପକୃତ ହେବେ। ତୁମେମାନେ ଜଲ୍ଦି କରି ଏହି ଗୁଡ଼ିକ ଡକୁମେଣ୍ଟ ସଜାଡ଼ି